ମୁଁ ତ କହିବାର ଲାଗି ଚାହୁଁଛି ଯେ ଓଡ଼ିଶା ପୋଲିସ ଏବଂ ଡକାୟତ ଭିତରେ କୌଣସି ଫରକ ନାହିଁ। ତ ଏଇ ଏମିତି ଭୟଙ୍କର ଅବସ୍ଥାରେ ଏମାନେ ଗୋଟିଏ ଦିନ ପୂର୍ବରୁ ଶ୍ୱେତପତ୍ର ପ୍ରକାଶ କରିବାର କଥା, କିନ୍ତୁ ଦେଲେ ନାହିଁ। ତାର ଇଂରାଜୀ ଭର୍ସନ ଏପର୍ଯ୍ୟନ୍ତ ବି ଦେଲେ ନାହିଁ। ସେମାନେ କେମିତି ଜାଣିଥିଲେ ହାଉସ ବନ୍ଦ ହେବ ବୋଲି, ଏବଂ କଂଗ୍ରେସ ଛୁଟିଆ ବାହାନା କରି ଆଉ ହାଉସକୁ ଚଳେଇଦେଲା ନାହିଁ, ଯେଉଁଥିରେ କି ଏ ଗୃହ ଭଳିଆ ବିଷୟ ଯେଉଁଟା ଆଲୋଚିତ ହୋଇପାରିଲା ନାହିଁ।